ଧାନ ମଣ୍ଡିରେ ଚାଷୀମାନଙ୍କୁ କିପରି ଅତ୍ୟାଚାରିତ କରାଯାଉଛି, ଚାଲନ୍ତୁ ଏ ଘଟଣା ଉପରେ ନଜର ପକାଇବା। ରମେଶ ଚନ୍ଦ୍ର ପଣ୍ଡା। କ'ଣ ହେଇଛି ଅଭିଯୋଗ କହିଲେ? ଅଭିଯୋଗ ହେଇଛି, ମୁଁ ଆଣିଛି ଧାନ ଦେବା ପାଇଁ। ମୋର ଧାନ 13 କୁଇଣ୍ଟାଲ ପ୍ଲସ୍ ମୋର ଅଛି ଧାନ। ମୁଁ ଟେଷ୍ଟ କଲି ଯେ ମୋର ଧାନ ଓକେ ଅଛି, 18% ଭିତରେ ଅଛି, 13% ଅଛି। ବର୍ତ୍ତମାନ ମିଲର କହୁଛି ମୋର ଧାନରୁ ଜରି ବସ୍ତା ଯୋଗୁଁ ମୁଁ 2 କେଜି କେଜିଏ କାଟିବି, ଜରି ବସ୍ତା ଯୋଗୁଁ 2 କେଜି କାଟିବି ଆଉ ମଣ୍ଡି ଯୋଗୁଁ 4 କେଜି କାଟିବି। ମଣ୍ଡିରେ ନିଷ୍ପତ୍ତି ହେଇଛି 4 କେଜି କାଟିବାକୁ ସିଏ କହୁଛି। ମୋର ହଁ, ସେ ଧାନ ନେବା ପାଇଁ ମନା କରୁଛି। କହୁଛି ଯଦି ରାଜି ହେଉଛ, ଏଇ କଣ୍ଡିସନରେ ରାଜି ହେଉଛ 2 କେଜି କାଟିବା ପାଇଁ, ତାହେଲେ ମୁଁ ବସ୍ତା ଯୋଗୁଁ 2 କେଜି କାଟିବା ପାଇଁ ଯଦି ରାଜି ହେଉଛ ଧାନ ଦିଅ, ନହେଲେ ନାହିଁ ଧାନ ମୁଁ ନେବିନି। ଆଉ କାହାକୁ କାହାକୁ? ମୁଁ ଅଫିସ୍, ମୁଁ ସିଏସ୍ଓଙ୍କୁ ଫୋନ୍ କରିଥିଲି। ସିଏ ସେ କ'ଣ କହିଲେ? ସିଏସ୍ଓ କହିଲେ, ତମେ ତ ମଣ୍ଡି, ଆମେ ଧାନ ବିକୁଛେ ତାକୁ କ'ଣ ଏସ୍ ଏଚ୍ ଜି ଗ୍ରୁପ୍ ବିକୁଛେ, ଏସ୍ ଏଚ୍ ଜି ଗ୍ରୁପ୍ ସହିତ ଆପଣ କଥାବାର୍ତ୍ତା କରନ୍ତୁ। ଏସ୍ ଏଚ୍ ଗ୍ରୁପ୍ ନା? ଏସ୍ ଏଚ୍ ଜି ଗ୍ରୁପ୍ ହେଲା ଆମର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, ଘଟିପିରି। ସେକ୍ରେଟାରୀ ପ୍ରେସିଡେଣ୍ଟକୁ ପଚାରିଲେନି, ଏମିତି ମିଲର ଇୟା କହୁଛନ୍ତି, ଆପଣଙ୍କ ଭିତରେ କ'ଣ? ମୁଁ ମିଲ ସେକ୍ରେଟାରୀଙ୍କୁ ପଚାରିଲି। ସେକ୍ରେଟାରୀ କହିଲେ, ଏ ମିଲର ଆମକୁ ହଇରାଣ କରୁଛି, ତେଣୁ ଆପଣ ଧାନ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ, ଆଉ ଯେଉଁ ମିଲର ଆସିବେ ସିଦ୍ଧେଶ୍ୱରୀ, ତାଙ୍କୁ ଆପଣ ଦେବେ। ସେକ୍ରେଟାରୀ ଏଇଆ କହୁଛନ୍ତି। ମୁଁ ଚାହୁଁଛି ଆକ୍ଚୁଆଲି ଧାନ କ'ଣ ପାଇଁ କଟିବ? ମୋର ତ ଧାନ ଶୁଖିଲା ଧାନ, ମୁଁ ଧାନ ଭଲ ଆଣିଛି, ମୋର 4 କେଜି କ'ଣ ପାଇଁ କଟିବ? ଆଉ ସେ କ'ଣ ପାଇଁ ଧାନ ଯୋଗୁଁ, ଯେଉଁ ଧାନ ଯେଉଁ ବସ୍ତା ଯୋଗୁଁ 2 କେଜି କାଟିବା ପାଇଁ କହୁଛି, ଧାନ ବସ୍ତା ଯୋଗୁଁ ମୁଁ କ'ଣ ପାଇଁ 2 କେଜି କାଟିବି ଦେବି? ମୋର ଜରି ବସ୍ତା ଯୋଗୁଁ ମୁଁ ତ ଧାନ ଆଣିକି ଦେଇଦେବି। ସେ ତାଙ୍କର ବସ୍ତା, ତାଙ୍କ ବସ୍ତାରେ ସେ ତାଙ୍କର ନେବେ। ମୁଁ ଆଣିକି କ'ଣ ପାଇଁ ଜରି ବସ୍ତା ଆଣିବି? କ'ଣ ପାଇଁ ମୁଁ ଜରି ବସ୍ତା ଆଣିଛି? ମୁଁ ଜରି ବସ୍ତା ତ ଗଲା, ଜରି ବସ୍ତା ଯୋଗୁଁ ସେ 2 କେଜି କ'ଣ ପାଇଁ କାଟିବା ପାଇଁ କହୁଛନ୍ତି? ମୁଁ ଧାନ ଆଣିକି ଖଳାରେ ଢାଳିଦେବି, ସେ ତାଙ୍କର ବସ୍ତା ଆଣିକି ନେବା କଥା, ତାର ନିୟମ ଅଛି ଏଇଟା। କିନ୍ତୁ ସିଏ କହୁଛନ୍ତି ଯେ ଧାନ ଜରି ବସ୍ତା ଯୋଗୁଁ ମୁଁ 2 କେଜି କାଟିବି, ଯେଉଁଟାକି ବେଆଇନ। କଲେକ୍ଟରଙ୍କ ପାଖରେ ଯେଉଁ ଆଲୋଚନା ହେଇଥିଲା, କ'ଣ ଆଲୋଚନା? କଲେକ୍ଟର କହିଛନ୍ତି କୌଣସି କଟନୀ ଛଟନୀ ହେବନି, ଧାନ ଆଦୌ କଟା ହେବନି। ଯାହାର ଭଲ ଧାନ ସେ କିଛି କଟା ହେବନି, ଯେତିକି ଧାନ ଓଜନ ସେତିକି ଧାନ ଚାଷୀ ଦେବେ। କିନ୍ତୁ ଏମାନେ ଧାନ 4 କେଜି କାଟିକି ନେଉଛନ୍ତି ମଣ୍ଡିରୁ। ମାନସ ରଞ୍ଜନ ପଣ୍ଡା। କ'ଣ ହେଇଛି ଘଟଣା? ବାପାଙ୍କ ନାଁ ହରେକୃଷ୍ଣ ପଣ୍ଡା, ଗାଁ ଓସ୍ତପାଳ। ଆଉ ମୋ ସ୍ତ୍ରୀ ମଞ୍ଜରିକା ପଣ୍ଡା ନାଁରେ ମୁଁ ଧାନ ଦେଇଥିଲି 15-20 ଦିନ ତଳେ। ଆମର 21 କୁଇଣ୍ଟାଲ 85 କିଲୋ ଧାନ ଆସିଥିଲା। ଧାନ ଆମେ ଦେଇଥିଲୁ 18.4 ମଏଶ୍ଚର କଟିଲା। ସେ କହିଲେ କି ମଏଶ୍ଚର ଯୋଗୁଁ କିଲେ କିଲେ କାଟିବୁ। କିଲେ କିଲେ ମଏଶ୍ଚର ଯୋଗୁଁ କାଟିଥିଲେ ଆଉ ପ୍ରତି ପ୍ୟାକେଟରେ କିଲେ ଲେଖା କାଟିଥିଲେ ଆଉ 4 କିଲୋ ଇଏ କାଟିଥିଲେ। କାରଣ ଏଠି ଏମିତି ସର୍ବମୋଟ ମିଶିକି କେତେ କେଜି କାଟିଥିଲେ? ସର୍ବମୋଟ ମୋର କୁଇଣ୍ଟାଲ ପରେ ଧାନ କାଟିଥିଲେ, 20 କୁଇଣ୍ଟାଲ ଆପଣଙ୍କର ମାନେ 4 କେଜି ନା 6 କେଜି ନା? 6 କିଲୋ ପ୍ଲସ୍। 6 କିଲୋ। ମୁଁ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ। ଅଭିଯୋଗ ଗୋଟେ ଆସିଲେ ମିଲର କାଟୁଛନ୍ତି ଜରି ବସ୍ତା ଦେଖିକି ସେ ତାଙ୍କ ମନ ଇଚ୍ଛାରେ କିଲେ ହଉ କି 2 କିଲେ କାଟିବ। ପୂର୍ବରୁ ସେ 4 କେଜି କାଟିବା ପାଇଁ ଅଭିଯୋଗ ଥିଲା, ଏବେ ତାକୁ ମିଶେଇକି ଆଉ ଭଲ ଧାନ ଦେଖିଲେ ବି ସେ 2 କେଜି ଲେଖା କାଟୁଛନ୍ତି। କ'ଣ ହେଇଛି ଅଭିଯୋଗ, ଏ ବିଷୟରେ କ'ଣ ଆପଣ ମତ ଦେବେ? ଅଭିଯୋଗ କ'ଣ, ସରକାରଙ୍କର ଗାଇଡ଼ଲାଇନ୍ ନାହିଁ, ଜରିମୁଣି ନେବା ତାଙ୍କର ନିୟମ ନାହିଁ। କିନ୍ତୁ ଚାଷୀ ଯେହେତୁ ବସ୍ତା ଅଭାବରୁ ଜରିମୁଣି ଆଣିଛନ୍ତି, ସେଇଟା ଚାଷୀ ଆଉ ମିଲରଙ୍କ ଭିତରର କଥା। ଆମେ ତ ଆଉ ସେ ଗାଇଡ଼ଲାଇନ୍ କିଛି କରିପାରିବୁନୁ। ଯେହେତୁ ଆମ ପାଇଁ କିଛି ଗାଇଡ଼ଲାଇନ୍ ନାହିଁ, ଆମେ କିଛି କରିପାରିବୁନି। ତେଣୁ ଚାଷୀ ଆଉ ମିଲରଙ୍କ ଭିତର କଥା। ଯଦି ସେ 2 ଜଣ ଯାକ ବୁଝାମଣାରେ ଦେଇପାରିବେ, ମିଲର ସିଏ ବୁଝେଇ ପାରିବେ, ମିଲର ନେଇପାରିବେ, ତାହେଲେ ଆମର କୌଣସି ଆପତ୍ତି ନାହିଁ। ତାହେଲେ ଆପଣ ଏଥିରେ ସହମତ କରୁଛନ୍ତି, ସେ ଯେଉଁ କାଟିବେ 2 କିଲୋ କହୁଛନ୍ତି? ଆମେ ସହମତି ନୁହଁ। ସିଏ ଯଦି 2 ଜଣ ଯାକ ମିଶିକି ଦେଇପାରିବେ, ତାହେଲେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ କେମିତି ସହମତି ଦେବୁ? ପୁରା ରାଇସ୍ ମିଲ୍ର ମ୍ୟାନେଜର ଅଛି। ଗୋଟେ ଅଭିଯୋଗ ଆସିଲା, ସେ ଜରି ବସ୍ତା ଧରିକି ଆସିଛନ୍ତି ଯେ ଆପଣ କହୁଛନ୍ତି କିଲେ କି ଦି ନା କିଲେ ଜରି କାଟିବ। ବସ୍ତା ପାଇଁ ଆମର କୌଣସି ମଣ୍ଡିରେ ସବୁ ଏସ୍ ଏଚ୍ ଜି ସେକ୍ରେଟାରୀ, ପ୍ୟାକ୍ସର ସେକ୍ରେଟାରୀମାନଙ୍କୁ କୁହାଯାଇଛି ଯେ ଜରି ଅଖା କୌଣସି ମଣ୍ଡିରେ ଚାଷୀମାନଙ୍କୁ ନ ଆଣିବା ପାଇଁ। କିନ୍ତୁ ଯେଉଁ ଚାଷୀମାନେ ଆଣୁଛନ୍ତି ଜରି ଅଖା, ସେମାନଙ୍କର ସମସ୍ତେ ମତ ଦେଉଛନ୍ତି ଯେ କିଲେ, 2 କିଲୋ, ଅଧ କିଲୋ, ଯିଏ ଯେମିତି କାଟିଂ ଛଟିଂ କରି ନେଇଯାଅ। କିନ୍ତୁ ଏ ବାବୁ ଆମର ଯିଏ କହିଲେ, ମୋର କିଛି କଟିଂ ହେବନି ଆଉ ଜରି ଅଖା ମୁଁ ଆମର ନିୟମ ଅଛି, ମୋର ଏମିତି କରିବ ସେମିତି କରିବ। ସେ ତାଙ୍କର ଅଭିଯୋଗ ଦେଲେ। ମୁଁ କହିଲି, ଭାଇ, ଜରି ଅଖା ଆମେ ନେବୁନୁ। ଏତିକି କଥା ହେଇଛି। ହେଇଛି କଥା। ତେଣୁ ଆପଣ ଆଉ ଯେଉଁ 2 କିଲେ କାଟିବେ ବୋଲି ଯେଉଁ ନା ନା ନା, ଜରି ଅଖା ସିଏ କହିଲେ, କହିଲେ ମୋର କଟିଂ ନାହିଁ। ମୁଁ କହିଲି, କେଉଁ ଚାଷୀଙ୍କର କିଲେ, କେଉଁ ଚାଷୀର 2 କିଲେ, କେଉଁ ଚାଷୀଙ୍କର ଅଧ କିଲୋ, ଛୋଟ ଅଖା ବଡ଼ ଅଖା ଦେଖିକିରି କଟିଂ କରି ଧାନ ଜରି ଅଖା ବାବଦ ନିଆଯାଉଛି। ଆପଣ ତ ଦେଖିଲେ ପୁରା ଘଟଣାବଳୀ, ଚାଷୀ କିପରି ଅତ୍ୟାଚାରିତ ହେଉଛି। କୁଇଣ୍ଟାଲ ପିଛା 4 କେଜି କଟଣି ହେଉଥିଲା ବେଳେ ଜରି ବସ୍ତା ବାବଦକୁ ବି 2 କେଜି କଟାଯାଉଛି। ଏ ବାବଦରେ ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଚାଷୀକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଚାଲନ୍ତୁ ଶୁଣିବା ଜିଲ୍ଲାପାଳଙ୍କ ମତାମତ କ'ଣ ରହିଥିଲା। ସେମାନେ ସେ ଯେଉଁ ମିଲର ଥିଲା, ହରପ୍ରିୟା ରାଇସ୍ ମିଲ୍, ଲମ୍ବୋଦରପୁର, ସେ କହିଲା ଆମ କଲେକ୍ଟର କହିଛନ୍ତି, ସମସ୍ତେ କହିଛନ୍ତି, ଡିଏଲପିସି ମିଟିଂ ଡିସାଇଡ୍ ହେଇଛି, ପ୍ରତି କୁଇଣ୍ଟାଲ ପିଛା 4 କେଜି କାଟିବୁ। ତାପରେ ମୁଁ ନେଇଥିଲି ତାକୁ, ଜରି ବସ୍ତାରେ ନେଇଥିଲି। କହିଲା ଜରି ବସ୍ତା ଦେବୁ ଆଉ କିଲୋ 2 କିଲୋ କାଟିବୁ, ଆପଣଙ୍କର କେଜି କାଟିବୁ। ମୁଁ କହିଲି କାହିଁକି? ଜରି ବସ୍ତାର ଓଜନ ତ 200 ଗ୍ରାମ, 200 ଗ୍ରାମ ନାଇଁ କାଟ। 200 ଗ୍ରାମ ହେଇଥିଲେ ମୋର 27ଟା ବସ୍ତା ନେଇଥିଲି, 5 କିଲୋ 400 ହେଉଛି। ସେ ମୋର 15 କିଲୋ କାଟିଲା, 15 କିଲୋ କାଟିଲା। ଧାନ ପୁରା ଏଫଏକ୍ୟୁର ପୁରା ଟେଷ୍ଟ କରାହେଲା, ପୁରା ସମ୍ପୂର୍ଣ୍ଣ ଭଲ ଧାନ। ଏଥିଯୋଗୁଁ 4 କେଜି କାଟିଲା, ଏଥିଯୋଗୁଁ କାଟିଲା। ଟୋଟାଲ ମୋର 70 କେଜି ଧାନ କାଟି ଦେଇଛି। ମାନେ କେତେ? 13 କୁଇଣ୍ଟାଲରୁ। ଆଚ୍ଛା, କେତେ ଲେଖା ଗୋଟେ କୁଇଣ୍ଟାଲ ପଡ଼ିଲା କଟା ହେଲା? ତ ଆପଣଙ୍କ ଗୋଟେ ଗ୍ରାମ ବି କାଟିବା କଥା ନୁହଁ। ନାଇଁ। ଗୋଟେ ଗ୍ରାମ ବି କାଟିବା କଥା ନୁହଁ। ବଟ୍ ଯଦି ମଏଶ୍ଚର ଥିବ ଧାନ ନାଇଁ, moisture ନାହିଁ। ମୁଁ କହିସାରେ, ଯଦି ମଏଶ୍ଚର ଥିବ ତାହେଲେ ସେଟା ଏକ୍ସଟ୍ରା କାଟିବେ। କିନ୍ତୁ ଏଟା ଯାହା କଟା ହେଲା ତାର ଇନକ୍ୱାରି, ବିଧିବଦ୍ଧ ଇନକ୍ୱାରି ହବ। ତାହେଲେ ଇନକ୍ୱାରି ଦେଖିବେ। ସାର୍, ଯୋଉ ମିଲର ଯିଏ ଅଛନ୍ତି, ତାଙ୍କ ଯୋଉ ଅଛନ୍ତି ସେଠି ଏଜେଣ୍ଟ ମ୍ୟାନେଜର, ସେ କହିଲା କଲେକ୍ଟରକୁ ଆମକୁ କହିଛନ୍ତି, କଲେକ୍ଟରକୁ ଆମେ ଯାହା କୁହ ଯାହା ହବ ସେମାନେ କିଛି କରିବେ। ଶୁଣନ୍ତୁ, ଯେତେବେଳେ ଡିସିସନ ନେଇଛି, ଅନରେବଲ ମିନିଷ୍ଟର ଥିଲେ, ଏମପି ଥିଲେ, ସବୁ ଡିସିସନ କୁହାଯାଇଛି କି କୌଣସି କଟାଯିବ ନାହିଁ। ଯଦି ଓଦା ଥିବ ତାହେଲେ ସେମାନଙ୍କୁ କଟାଯିବ। ଏଇଟା ଡିସିସନ। ଏଇ ଯୋଉ ଥିଲା, ଏଇଟା ଗୋଟେ ମିଟିଂର ଡିସିସନ ହଉଛି। କଲେକ୍ଟର କେହି ରୁହନ୍ତି, ଗୋଟେ ମିଟିଂ, ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ଏମଏଲଏ ଅଛନ୍ତି, ସମସ୍ତେ ହଉଛି। ସାର୍, ସେ ଯୋଉ ସୋସାଇଟିର ସେକ୍ରେଟାରୀ, ସୋସାଇଟିର ଯେ ସଭାପତି ଅଛି, ସେ ବି କହିଛି ତା ବାଇଟ୍ରେ, ଆପଣଙ୍କୁ ପଠା ହେଇଛି ସାର୍, ପଠେଇ ଦେଇଛି ମୁଁ, ତା ଦେଖିବେ। ସେ ବି କହିଛି ବାଇଟ୍ରେ ଯେ କଲେକ୍ଟର ଆମକୁ କହିଛନ୍ତି 4 କେଜି କାଟିବେ। ତ କିଏ କଣ କହିଲା କଣ ଅଛି? ଆମେ ତ କିଏ କଣ କହିଲା ଆମକୁ, ଆମ ଯେହେତୁ ତ ପାଞ୍ଚ ଜଣ ପାଞ୍ଚ କଥା ମୁଁ କହିଲି ମୁଁ ତ କହିଲେ। ଯାଇଛି କଲେକ୍ଟର ପାଖରେ, ସେ ତ ମତେ ମନା କରିଛନ୍ତି। ମୁଁ ପୁରା କହିଲି କମିଟି ହେଇଛି ଯେ ସାଧାରଣ ଲୋକ ଯାହାର ଜ୍ଞାନ ଥିବ ଜାଣିପାରିବେ, ଗୋଟେ କମିଟି ଡିସିସନ ହୁଏ। ସେ ସାର୍ କହିଲା ଯେ କମିଟିରେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି। ହଁ ସାର୍, ସେ କହିଲା ଡିଏଲପିସି। ହଁ, ଡିଏଲପିସି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି, ଏଟା ଡିସିସନ। ସେ ଯୋଉ ମିଲର ଏଜେଣ୍ଟ କହିଲେ ଯେ ଡିସାଇଡ୍ ହେଇଛି 4 କେଜି କାଟିବ। କୋଉଠି କମିଟିର ଦେଖନ୍ତୁ, ରିଜଲ୍ୟୁସନ କୋଉଠି ଲେଖା ହଁ ହେଇଛି? ସାର୍, କହିଲେ ଯୋଉ ଜରି ବସ୍ତା ଯୋଉ କେଜି ନାଇଁ କାଟିବା ପାଇଁ ଅଛି। କିଛି ନାହିଁ। ସେ କାଟିଲା, କେଜି ନାଇଁ କାଟିଲା। କିଛି ନାହିଁ। ଆପଣଙ୍କର ଯାହା ଅଛି ମିନିଟ ନେଇଯାନ୍ତୁ ମିଟିଂ ସେଟା। ନାଇଁ, ଏ ସାର୍ ସାଧାରଣ ଲୋକ ବୋଲି ଏ ପ୍ରତିବାଦ କଲେ, ଏ କଲେ। କେହି କହୁନାହାନ୍ତି। ଅନ୍ୟମାନଙ୍କର କଟା ହେଇଛି। ଯେତିକି ଧାନ ଯାଇଛି କାଲି ସମସ୍ତଙ୍କର କଟା ହେଇଛି। କାହିଁକି କଟା ହେଇଛି? ସମସ୍ତ 4 କେଜି କାଟିଲେ। ସବୁ ଆମେ ଯଦି ଆପଣ ଗୋଟେ ଇନକ୍ୱାରି କରନ୍ତୁ ସାର୍, ସେଇ ଗୋଲା ଘରେ ଯେତିକି ଧାନ ଯାଇଛି। ଆମେ ଏଇଟା ଇନକ୍ୱାରି କରିବୁ। ହଁ, କେହି ସାର୍ ଯାଉନାହାନ୍ତି। ଏଇଟା ଇନକ୍ୱାରି କରିବୁ। ଚେପୁରା ବି ଯାଉନାହାନ୍ତି। ଇନକ୍ୱାରି କରିବୁ।